ଆମେ ଯିବା କେଉଁଝର ନିକଟରେ ଥିବା ସାଇ ମନ୍ଦିରକୁ। ଆସ ସାଙ୍ଗମାନେ ବୁଲିଯିବା। ଏ ଦେଖିପାରୁଥିବେ ପାହାଚ। ତ କେତେ ସୁନ୍ଦର ମନ୍ଦିର, ସାଇ ମନ୍ଦିର ଦେଖନ୍ତୁ ସାଙ୍ଗମାନେ। ଚାରି ପାଖରେ ମୁଁ ବୁଲେଇକି କ୍ୟାମେରା ପର୍ସନକୁ କହିକି ଦେଖେଇବି। ଯାଉଛୁ, ବହୁ ମାତ୍ରାରେ ଲୋକ ଆସିଥିଲୁ ଦେଖିପାରୁଥିବେ। ସବୁ ଭୋଗ ଧରିକି ଯାଉଛୁ। ଆଉ ଜଣେ ଆମର ଶୋଇ ପଡ଼ିଲେନି, ଭୋଗ ଏତେ ଖାଇଲେ ଯେ। 7 ଘଟିକାରୁ ଆରମ୍ଭ ହୋଇଯାଇଛି ସାଇ ବାବାଙ୍କର ଆଳତି ଟାଇମ୍। ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତମାନେ ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପିଲାଟିର ଗୋଡ଼ ନାହିଁ, ତଥାପି ବାବାଙ୍କ ଦର୍ଶନ ପାଇଁ କେମିତି ଗଣ୍ଡି ଗଣ୍ଡି ଆସିଛନ୍ତି। ଦେଖନ୍ତୁ ସାଙ୍ଗମାନେ। ଡ୍ୟାମ୍ ନିକଟରେ ଥିବା ରଘୁନାଥପୁର ଗ୍ରାମରେ ଭିନ୍ନକ୍ଷମ ଆଶ୍ରମ